ସରକାରଙ୍କ ବସୁଧା ଯୋଜନାରେ ଲୋକଙ୍କର ମେଣ୍ଟୁନି ଶୋଷ। ପାଣି ଟୋପାଏ ପାଇଁ ଡହଳ ପିକଳ ହେଉଛନ୍ତି ସାଧାରଣ ଜନତା। ଦିନକୁ ଦିନ ଖରା ବୃଦ୍ଧି ସାଙ୍ଗକୁ ଉତ୍କଟ ପାଣି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସିର ଏକ ନମ୍ବର ଓ ବିଭିନ୍ନ ୱାର୍ଡର ବାସିନ୍ଦା। ଦୁଇ ନଦୀ ମଝିରେ ସହର ରହିଛି, ଏହା ସତ୍ତ୍ୱେ ମଧ୍ୟ ଏହିଭଳି ପାଣି ସମସ୍ୟା। ଦୀର୍ଘ ବର୍ଷ ଧରି ଏଠାରେ ରହି ନିଜର ଆଧିପତ୍ୟ ବିସ୍ତାର କରିଥିବା ବିଭାଗୀୟ ଜେଇ ଲୋକଙ୍କ ସମସ୍ୟା ଦୂର କରିବା ଲାଗି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଦୀର୍ଘ ଏକ ବର୍ଷ ହେଲାଣି ପାଣିର ସମସ୍ୟା, ଏଠି ଘୋର ସମସ୍ୟା ଜାରି ରହିଛି। ଆମେ ସରକାରକୁ ବାରମ୍ବାର ସୂଚନା ଦେଉଛୁ, କିନ୍ତୁ ତା ସତ୍ତ୍ୱେ ସରକାର ଶୁଣିବା ପାଇଁ ନାରାଜ। ଆମକୁ ଯେତେଦିନ ଆମେ ଯାଇଛୁ ସବୁବେଳେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଆଜି ହୋଇଯିବ, କାଲି ହୋଇଯିବ, ପରଦିନ ହୋଇଯିବ। ଆପଣମାନେ ଦେଖୁଥିବେ ଗୋଟେ 50 ଲକ୍ଷ ବ୍ୟୟ ଟକଳରେ ରଘୁନାଥ ନଗର ଠାରେ ବର୍ତ୍ତମାନ ତାଙ୍କର ବ୍ୟୟ ଟକଳ ସରିକି ପାଣି ପାଇବା ଲୋକ ବଞ୍ଚିତ ହେଉଛନ୍ତି। ଦୁଇ ଦୁଇଟା ଓଭରଟେକ୍ ଅଛି, ତାକୁ କନେକ୍ସନ୍ ନାହିଁ। ତ ଏଠି ସରକାର କେଉଁ ହିସାବରେ ଜଳ ଯୋଗାଣ ମିଶନରେ ସଫଳ ହୋଇଛନ୍ତି, ଏହା ଦେଖିବାର ବିଷୟ ବର୍ତ୍ତମାନ ଚାଲିଛି। ଯେଉଁ ପ୍ରକାର ମାନେ 100 କନେକ୍ସନ୍ରେ ଯେତିକି ଫ୍ଲୋ ପାଣି ଦେଉଥିଲେ, ଏ ବର୍ତ୍ତମାନ 500 କି 400 ଫ୍ଲୋ ମାନେ କନେକ୍ସନ୍ ହେଲେ ମଧ୍ୟ ସେ ଫ୍ଲୋ ଅନୁସାରେ ଛାଡ଼ିବା କଥା ପାଣି, ଯେଉଁଟାକି ଆମକୁ ସମସ୍ୟାର ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି, ଯେଉଁଟାକି ମୁନ୍ଦାଏ ପାଣି ପିଇବାକୁ ମଧ୍ୟ ମିଳୁନି। କିନ୍ତୁ ବିଲ୍ କଲେକ୍ସନ୍ କରିବାଟା କରୁଛନ୍ତି ଯାଇକିରି, ହଁ ଆମେ କ'ଣ କରୁ, ତୁମେ ବିଲ୍ ଦେଇଥିବ, ସେଇଠି ନଦୀ ଅଧେ ଦୂର ପଳେଇଲାଣି, ତାପରେ ଦେଖିବା କରିବା, ଏମିତି ସବୁ କହୁଛନ୍ତି। ସେ ଢିଙ୍କି ପାଇପରେ ହେଲେ ଜଙ୍ଗୁ ପାଣି ଖାଇ ଅସୁଖିଆ ପାଣି କହିବାକୁ ନାହିଁ, ଆଉ ଆମେ ହଇରାଣ ହେଉଛୁ ଆଉ। ନା ନାଇଁ, ସବୁ ଜାଗ ଏ ସାହି ଜାଗା ବୋଲି ନାହିଁ, ସବୁ ସାହିରେ ପାଣି କମ। ଅନ୍ୟପଟେ ସହରର ଏକ ନମ୍ବର ୱାର୍ଡ 3 ସାହିକୁ ନେଇ ଗଠିତ ହୋଇଥିବା ବେଳେ ଏଠାକାର ଲୋକ ସପ୍ଲାଏ ପାଣି ପିଇବା ତ ଦୂରର କଥା, କେବଳ 6 ନଳକୂପ ଭରସାରେ ରହିଛନ୍ତି। ଏହି ନଳକୂପ ମଧ୍ୟରୁ ପ୍ରାୟତଃ ଅଚଳ ହୋଇଥିବା ବେଳେ ଗୋଟିଏ ଦୁଇଟି ନଳକୂପ ପାଣିରୁ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ପାଣି ଆଣିଲେ ଲୋକଙ୍କ ଶୋଷ ମେଣ୍ଟୁଥିବା କହିଛନ୍ତି ଲୋକେ। ସେପଟେ ଯେଉଁ ଅଞ୍ଚଳରେ ପିଇବା ପାଣି ସମସ୍ୟା ରହିଥାଏ, ସେହି ଅଞ୍ଚଳରେ ଟ୍ୟାଙ୍କର ଦ୍ୱାରା ସରକାରଙ୍କ ପକ୍ଷରୁ ପାଣି ଯୋଗାଣ ବ୍ୟବସ୍ଥା ରହିଥିବା ବେଳେ ଏହି ବ୍ୟବସ୍ଥା ଅଞ୍ଚଳବାସୀଙ୍କ ଲାଗି ସାତ ସପନ ହୋଇଛି। ଏବେ ଆମର ହାଉସ୍ କନେକ୍ସନ୍ ମାନେ ହେବ, ଯେତିକି ଥିଲା ହାଉସ୍ କନେକ୍ସନ୍ ତା'ର ଡବଲ ହୋଇଗଲାଣି ହାଉସ୍ କନେକ୍ସନ୍। ସେ ଅନୁସାରେ ପାଣି ଯେତିକି ସପ୍ଲାଏ ହେଉଥିଲା ସେଇ ପାଣି ମଟା ହେଇକିରି ବର୍ତ୍ତମାନ ଯିବା ଫଳରେ ପାଣିର ପ୍ରେସରଟା ସବୁ ଘରକୁ କମିଯାଇଛି। ଏବେ ଆମର ଏବେ ପଲ୍ଲୀରେ ଗୋଟେ ନୂଆ ବୋର୍ଟେ ହେବ, ଆହୁରି 5 ବୋର୍ ହେବାର ଅଛି ଏପଟେ ବଡ଼ ନଦୀ ପଟରେ। 5 ବୋର୍ ହୋଇକରି ସେଇଟା କମିସନିଂ ହେଲେ ଯେଉଁ ପାଣି ସମସ୍ୟାଟା ଦୂର ହୋଇଯିବ ବୋଲି ଭାବୁଛୁ ଆଉ। ଆମେ ଅନୁରୋଧ କରୁଛୁ ଯେ କୌଣସି ସୁବ୍ୟବସ୍ଥା କରନ୍ତୁ, ଆଉ ସେ ଯେଇ ବି କହିଥିଲେ ଆମେ ସୁବ୍ୟବସ୍ଥା ଏଇ 8 ଭିତରେ କରିଦେବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ଶୁଣୁନାହାନ୍ତି, ପଇସା ନେଇଯାଉଛନ୍ତି, ଦିଅ ଆମେ ହଇରାଣ ହେଉଛୁ ବୋଲେ ହଁ କହିଦେଉଛନ୍ତି, କେହି ହେଲେ ଶୁଣୁନାହାନ୍ତି। ପାଣି ପାଇଁ ଲୋକେ ପ୍ରତ୍ୟେକ ମାସରେ ଟିକସ ଦେଉଛନ୍ତି, କିନ୍ତୁ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ତେବେ ସରକାର କେବେ ଅଞ୍ଚଳବାସୀଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।